ଚିକିତ୍ସା ହେଉଛି ସକାଳୁ ସକାଳୁ ଖାଦ୍ୟ ଖୋଜିବାକୁ ବାହାରି ଯାଏ। ସେ ଆଜି ବହୁତ ଜାଗାରେ ଖାଦ୍ୟ ଖୋଜେ, ହେଲେ ତାକୁ କୋଉଠି ବି ଖାଦ୍ୟ ମିଳେ ନା। ଏମିତି ଖାଦ୍ୟ ଖୋଜୁ ଖୋଜୁ ସେ ବହୁତ ଦୂରକୁ ଚାଲି ଆସେ। କିଛି ବାଟ ଗଲା ପରେ ତାକୁ ଗୋଟିଏ ଦାନା ମିଳେ। ଆରେ ଏଇ ଦାନାଟା ଭାରି ସ୍ୱାଦିଷ୍ଟ ଲାଗୁଛି, ମୁଁ ଆକୁ ନେଇଯାଏ ଆଉ କୋଉଠି ଥଣ୍ଡା ଜାଗାରେ ବସି ଖାଇବି। ତାପରେ ଟିକି ଚଢେଇ ସେ ଦାନାଟିକୁ ଉଠେଇ ନିଏ। ଆଉ କିଛି ଦୂରରେ ଥିବା ଗୋଟେ ଗଛ ଉପରେ ବସେ। ସିଏ ସେଇଠି ବସି ଦାନାଟିକୁ ଖାଇବାକୁ ଭାବେ, ଏଇ ଗଛର ଛାଇ ଭାରି ଥଣ୍ଡା, ମୁଁ ଆଜି ଏଇଠି ବସି ଦାନା ଖାଇବି ଆଉ ଏଇଠି କିଛି ସମୟ ବିଶ୍ରାମ ବି କରିବି। ଟିକି ଚଢେଇ ଯେମିତି ସେ ଦାନାଟିକୁ ଖାଇବାକୁ ବାହାରିଛି, ସେଇ ଦାନାଟି ଖସି ଯାଏ ଆଉ ସେଇ ଗଛରେ ଥିବା ଗୋଟେ ସୁଡ଼ଙ୍ଗ ଭିତରେ ପଶିଯାଏ। ଟିକି ଚଢେଇ ଭାରି ଭୋକିଲା ଥିଲା, ସେଇଥିପାଇଁ ସିଏ ସେଇଠି ବସି କାନ୍ଦିବାକୁ ଲାଗେ। ଇଏ କଣ ହେଲା, ମୋ ଦାନା ତ ଏଇ ସୁଡ଼ଙ୍ଗ ଭିତରେ ପଶିଗଲା। ଯଦି ମୁଁ ଜାଣିଥାନ୍ତି ଏଇ ଗଛ ଉପରେ ବସି ଖାଇଲେ ମୋ ଦାନାଟି ଏଇ ସୁଡ଼ଙ୍ଗ ଭିତରେ ପଶିଯିବ, ତାହେଲେ ତ ମୁଁ ଏଠି ଜମା ବସିନଥାନ୍ତି, ମୁଁ ସେଇଠି ବସିକି ଦାନା ଖାଇ ଦେଇଥାନ୍ତି। ଟିକି ଚଢେଇ ସେଇଠି ବସି ଏମିତି କାନ୍ଦୁଥାଏ, ହଠାତ୍ ସେଇ ସୁଡ଼ଙ୍ଗ ଭିତରୁ ଦୁଇଟି ଦାନା ବାହାରି ଆସିଲା ଆଉ ତା ଭିତରୁ ଗୋଟିଏ ଶବ୍ଦ ଶୁଭିଲା, ଭଲ ପକ୍ଷୀ ଆଉ ସଚ୍ଚା ପକ୍ଷୀ କେବେ ହେଲେ ଭୋକିଲା ରହିବନି, ଯିଏ ଏଇ ସୁଡ଼ଙ୍ଗ ଭିତରେ ଗୋଟିଏ ଜିନିଷ ପକେଇବ ତାକୁ ଦୁଇଟି ଜିନିଷ ମିଳିବ। ସେଇ ଗଛ ପାଖରୁ ଏମିତି କଥା ଶୁଣି ଟିକି ଚଢେଇ ଭାରି ଖୁସି ହୋଇଗଲା। ଆରେ ଦୁଇଟି ଦାନା, ଏବେ ମୁଁ ଗୋଟିଏ ଦାନାକୁ ଖାଇଦେବି ଆଉ ଗୋଟେ ଦାନା ମୁଁ ଘରକୁ ନେଇଯିବି। ଏମିତି କହି ଟିକି ଚଢେଇ ସେଇଠି ବସି ଗୋଟିଏ ଦାନା ଖାଇଦିଏ ଆଉ ଅନ୍ୟ ଦାନାଟି ଧରି ତା ଘରକୁ ଚାଲି ଆସେ। ପରଦିନ ଟିକି ଚଢେଇ ନଦୀ କୂଳରେ ବସିଥାଏ। ଟିକି ଚଢେଇର ସାଙ୍ଗ ଥାନ୍ତି ମିଟୁ ଶୁଆ ଆଉ ବବଲୁ ପାରା, ସେମାନେ ପ୍ରତିଦିନ ନଦୀ କୂଳରେ ବସି କଥା ହୁଅନ୍ତି। ସେଇ ଚମତ୍କାରୀ ଗଛ କଥା ଟିକି ଚଢେଇ ତା ସାଙ୍ଗମାନଙ୍କୁ ବି କହିଦିଏ। ମିଟୁ ବବଲୁ, ଏବେ ଆମକୁ ଆଉ ଖାଦ୍ୟର କିଛି ଚିନ୍ତା କରିବାକୁ ପଡ଼ିବନି, ଆମେ ଗୋଟିଏ ଖାଦ୍ୟକୁ ନେଇ ସେଇ ଜାଦୁଈ ଗଛ ସୁଡ଼ଙ୍ଗ ଭିତରେ ପକାଇଦେବା ଆଉ ବଦଳରେ ଆମକୁ ଦୁଇ ଦୁଇଟା ଖାଦ୍ୟ ମିଳିବ। ମୁଁ ମୋର ଏଇ ଗୋଟିଏ ପିଜୁଳିକୁ ଦୁଇଟି ପିଜୁଳି କରିଦେବି ଆଉ ମନ ଖୁସି କରି ଖାଇବି। ମୁଁ ବି ମୋ ସେଓକୁ ଦୁଇଟି କରିଦେବି, ଗୋଟେ ଆଜି ଖାଇବି ଆଉ ଗୋଟିଏ କାଲି। ତାହେଲେ ତୁମେମାନେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ସେଇ ଚମତ୍କାରୀ ଗଛ ପାଖକୁ ନେଇଯିବି। ତାପରେ ଟିକି ଚଢେଇ ତା ଦୁଇ ସାଙ୍ଗକୁ ନେଇ ସେଇ ଚମତ୍କାରୀ ଗଛ ପାଖକୁ ଚାଲିଗଲା। ପ୍ରଥମେ ମିଟୁ ଶୁଆ ତା ପିଜୁଳିକୁ ସେଇ ସୁଡ଼ଙ୍ଗ ଭିତରେ ପକାଇଦେଲା, ହଠାତ୍ ସେଇ ଗଛରୁ ଗୋଟିଏ ଶବ୍ଦ ଶୁଭାଗଲା, ଯିଏ ଭଲ ପକ୍ଷୀ ଯିଏ ସଚ୍ଚା ପକ୍ଷୀ ସିଏ କେବେ ଭୋକିଲା ରହିବନି, ୟା ଭିତରେ ଗୋଟିଏ ପକେଇଲେ ତାକୁ ଦୁଇଟି ମିଳିବ। ତାପରେ ସେଇ ଗଛ ଭିତରୁ ଦୁଇଟି ପିଜୁଳି ବାହାରିଲା। ଏମିତି ଦେଖି ମିଟୁ ଶୁଆ ଭାରି ଖୁସି ହୋଇଗଲା। ତାପରେ ବବଲୁ ପରା ଆଉ ଟିକି ଚଢେଇ ମଧ୍ୟ ସେମାନଙ୍କର ଖାଇବାକୁ ସେଇ ସୁଡ଼ଙ୍ଗ ଭିତରେ ପକେଇଦେଲେ, ବଦଳରେ ସେମାନେ ଆଉ ଗୋଟେ ଗୋଟେ ଖାଇବା ବି ପାଇଗଲେ। ତାପରେ ତିନି ସାଙ୍ଗ ମନ ଖୁସି କରି ସେଇଠି ବସି ଫଳ ଖାଇବାକୁ ଲାଗିଲେ। ସାନୁ କାଉ ଆଉ ରାନୁ କାଉ ସେଇ ବାଟ ଦେଇ ଯାଉଥିଲେ, ସେମାନେ ତାଙ୍କ ସାଙ୍ଗମାନଙ୍କୁ ଦେଖି ସେଠାକୁ ଚାଲି ଆସିଲେ। ଆରେ ତୁମମାନଙ୍କୁ ଏତେ ଖାଦ୍ୟ କେମିତି ମିଳିଲା, ଆମେ ଦୁଇ ଜଣ ତ ସକାଳୁ ଉଡ଼ୁଛୁ, ହେଲେ ହେଇ ଦେଖ ଆମକୁ କଣ ମିଳିଲା, ଏଇ ଗୋଟିଏ କଦଳୀ ଆଉ ତୁମମାନଙ୍କ ପାଖରେ ତ ସବୁ ଜିନିଷ ଦୁଇ ଦୁଇଟା ଅଛି, ଏହା କେମିତି ହେଲା। ଏଇ କଦଳୀ ତ ମୁଁ ଖାଇଦେବି ଆଉ ରାନୁ ତୁମେ ଆଜି ଭୋକିଲା ରହିଯାଅ। ନା ନା ସାନୁ, ଏଇ କଦଳୀ ତ ମୁଁ ଖାଇବି ଆଉ ଭୋକରେ ରୁହ ତୁମେ। ସାନୁ ଭାଇ, ରାନୁ ଭଉଣୀ, ତୁମେ ଦୁଇ ଜଣ ଝଗଡ଼ା କରିବା ବନ୍ଦ କର, ଆଜି ତୁମେ ଦୁଇ ଜଣ ଗୋଟିଏ ଗୋଟିଏ କଦଳୀ ଖାଇବ। ସାନୁ ଭାଇ, ତୁମ କଦଳୀ ତୁମେ ମୋତେ ଦିଅ। ତାପରେ ଟିକି ଚଢେଇ ସାନୁ କାଉ ପାଖରୁ ସେଇ ଗୋଟିଏ କଦଳୀ ନେଇ ସୁଡ଼ଙ୍ଗ ଭିତରେ ପକାଇ ଦିଏ। ଆରେ ଟିକି, ତୁ ଏ କଣ କଲୁ, କେତେ କଷ୍ଟରେ ଖୋଜି ଖୋଜି ମୋତେ ଏଇ ଗୋଟିଏ
ପିଜୁଳି ମିଳିଥିଲା ଆଉ ତାକୁ ତୁ ଏ ସୁଡ଼ଙ୍ଗରେ ପକେଇଦେଲୁ। ଓହୋ ରାମ ଭଉଣୀ, ତୁମେ ଟିକେ ଅପେକ୍ଷା ତ କର, ଦେଖ କଣ ହଉଛି। ତାପରେ ସେଇ ସୁଡ଼ଙ୍ଗ ଭିତରୁ ଦୁଇଟି କଦଳୀ ବାହାରି ଆସିଲା। ଏମିତି ଦେଖି ସାନୁ ଆଉ ରାନୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଟିକେ ଚଢ଼େଇ ସାନୁ ଆଉ ରାନୁକୁ ସେଇ ଚମତ୍କାରୀ ଗଛ କଥା ସବୁ କହିଦେଲା। ଏବେ ତୁମେ ପ୍ରତିଦିନ ମୁଁ ଖାଦ୍ୟ ନେଇକି ଆସିବି, ଆଉ ତାକୁ ଏଇ ସୁଡ଼ଙ୍ଗ ଭିତରେ ପକାଇଦେବି, ଆଉ ଡବଲ ଡବଲ ବାହାରିଲେ ଆମେ ସାନୁ ଆଉ ମୁଁ ମନ ଖୁସି କରି ଖାଇବୁ। ଏମିତି କଥା ହଉ ହଉ ସନ୍ଧ୍ୟା ହୋଇଯାଏ। ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲି ଆସନ୍ତି। କିଛି ସମୟ ପରେ ରାତି ହୋଇଯାଏ। ରାନୁ କାଉ ଆଉ ସାନୁ କାଉ ତାଙ୍କ ବସାରେ ବସିଥାନ୍ତି। ରାନୁ କାଉ ତା ସ୍ୱାମୀ ସାନୁକୁ କୁହେ, ସାନୁ ମୁଁ ତୁମକୁ କହିଥିଲି ନା, ମୋ ଭଉଣୀ ଚିଙ୍କିର ବାହାଘର, ତାକୁ ଦେବା ପାଇଁ ମତେ ଗୋଟିଏ ସୁନାହାର ଦରକାର। ତୁମେ ମତେ ସୁନାହାର କୋଉଦିନ ଆଣିକି ଦେବ? ରାନୁ ମୋ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିବ କି ମୁଁ ତୁମ ପାଇଁ ଗୋଟିଏ ନୂଆ ସୁନାହାର କିଣିକି ଆଣିବି। ତୁମେ ଗୋଟିଏ କାମ କର, ତୁମ ସୁନାହାରକୁ ତୁମ ଭଉଣୀକୁ ଦେଇଦିଅ। ଆଇଡିଆ ସାନୁ, ମୋ ମୁଣ୍ଡକୁ ଗୋଟିଏ ଭଲ ଆଇଡିଆ ଆସିଛି। କ'ଣ ଆଇଡିଆ ଆସିଛି କହିବ ନା, ଖାଲି ବସି ଆଇଡିଆ ଆଇଡିଆ ହଉଥିବ। ସାନୁ ମୁଁ କହୁଥିଲି ଆମେ ସେଇ ଚମତ୍କାରୀ ଗଛ ପାଖକୁ ଯିବା, ଆଉ ସେଇଠି ମୋ ସୁନାହାରକୁ ପକେଇଦେବା, ବଦଳରେ ଆମକୁ ଦୁଇଟି ସୁନାର ହାର ମିଳିଯିବ। ଆରେ ବା, ତୁମ ମୁଣ୍ଡର ବୁଦ୍ଧିକୁ ତ ମାନିବାକୁ ପଡ଼ିବ ରାନୁ, ଏଇ ବୁଦ୍ଧି ମୋ ମୁଣ୍ଡକୁ ଯେ କାହିଁକି ଆସିଲାନି। ଏମିତି କହି ସାନୁ ଆଉ ରାନୁ ସେଇ ରାତିରେ ଚମତ୍କାରୀ ଗଛ ପାଖକୁ ଚାଲିଗଲେ, ଆଉ ହାରଟିକୁ ନେଇ ସେଇ ସୁଡ଼ଙ୍ଗ ଭିତରେ ପକାଇଦେଲେ। ତାପରେ ସେଇ ଗଛରୁ ଗୋଟିଏ ଶବ୍ଦ ଶୁଭାଗଲା, ଯିଏ ଭଲ ପକ୍ଷୀ ଯିଏ ସଚ ପକ୍ଷୀ ସିଏ କେବେ ଭୋକିଲେ ରହିବନି, ଏଇ ସୁଡ଼ଙ୍ଗ ଭିତରେ ଯାହା ପକାଇବ ସିଏ ଦୁଇ ଦୁଇଟି ପାଇବ। ତାପରେ ସେଇ ସୁଡ଼ଙ୍ଗ ଭିତରୁ ଦୁଇଟି ହାର ବାହାରକୁ ଚାଲି ଆସେ। ରାନୁ ଏମିତି ଦେଖି ଭାରି ଖୁସି ହୋଇଯାଏ। ସାନୁ ମୁଁ ଭାବୁଥିଲି ଗୋଟିଏ ହାର ମୋ ମା ପାଇଁ ବି ନେଇଯିବି। ହଁ ରାନୁ, ତୁମେ ଆଉ ଥରେ ଗୋଟିଏ ହାର ପକେଇ ଦିଅ, ମାଙ୍କ ପାଇଁ ବି ଗୋଟେ ହାର ନେଇଯିବା। ତାପରେ ରାନୁ କାଉ ଆଉ ଗୋଟେ ହାର ପୁଣି ସେଇ ସୁଡ଼ଙ୍ଗ ଭିତରେ ପକାଇ ଦିଏ, ଆଉ ସେଇ ସୁଡ଼ଙ୍ଗ ଭିତରୁ ଦୁଇଟି ହାର ବାହାରି ଆସେ। ସାନୁ ମୁଁ ଭାବୁଥିଲି ଆମେ ଏକା ସାଙ୍ଗରେ ସବୁ ହାର ପକାଇଦେବା, ଆମକୁ ଅଧିକ ହାର ମିଳିଲେ ଆମେ ତାକୁ ବିକ୍ରି କରିଦେବା। ଏମିତି କହି ରାନୁ କାଉ ସବୁତକ ହାର ସେଇ ସୁଡ଼ଙ୍ଗ ଭିତରକୁ ପକାଇ ଦିଏ। ତାପରେ ସେଇ ସୁଡ଼ଙ୍ଗ ଭିତରୁ ଗୋଟିଏ ଶବ୍ଦ ଆସେ, ଯିଏ ଠକ ପକ୍ଷୀ ଯିଏ ଲୋଭୀ ପକ୍ଷୀ ତା ଜିନିଷ ଏଇ ସୁଡ଼ଙ୍ଗରେ ପକାଇବ ତା ଜିନିଷ ବି ସେ ଆଉ ଫେରି ପାଇବନି। ସାନୁ ଆଉ ରାନୁ ସେଇଠି ବହୁତ ସମୟ ଅପେକ୍ଷା କରନ୍ତି, ହେଲେ ସେଇ ସୁଡ଼ଙ୍ଗ ଭିତରୁ ଆଉ କିଛି ବି ବାହାରିକି ଆସେନା। ସାନୁ ମୋ ହାର, ମୋ ହାର ତ ଏଇ ସୁଡ଼ଙ୍ଗରେ କୁଆଡ଼େ ଗାଏବ ହୋଇଗଲା। ରାନୁ ଏସବୁ ତ ତୁମରି ପାଇଁ ହେଇଛି, ତୁମେ ଏତେ ଲୋଭ କାହିଁକି କରୁଥିଲ? ତାପରେ ମନ ଦୁଃଖ କରି ସାନୁ ଆଉ ରାନୁ ତାଙ୍କ ବସାକୁ ଫେରି ଆସନ୍ତି। ରାନୁ କାଉ ବସି ତା ବସାରେ ଲୁହ ଗଡ଼ାଇବାକୁ ଲାଗେ। ସାଙ୍ଗମାନେ ଆଜିର ପ୍ରଶ୍ନ, ସାନୁ ଆଉ ରାନୁ କାଉକୁ କେଉଁ ଫଳ ମିଳିଥିଲା? ଏ ସେଓ, ବି ଅଙ୍ଗୁର, ସି କଦଳୀ, ଡି ଡାଳିମ୍ବ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।